ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ କାଳରୁ ଆମ ଦେଶର ଲୋକମାନେ ମିଳିମିଶି ଗୋଟିଏ ପରିବାରରେ ଚଳୁଥିଲେ, ଯାହାକୁ ଆମେ ସଂଯୁକ୍ତ ବା ଯୌଥ ପରିବାର କହିଥାଉ। ହେଲେ ପାଶ୍ଚାତ୍ୟ ସଂସ୍କୃତିର ଢାଞ୍ଚାରେ ଆଜି ସବୁକିଛି ବଦଳି ଯାଇଛି। ଦିନେ ଯୌଥ ପରିବାର ଭାରତୀୟ ସାମାଜିକ ବ୍ୟବସ୍ଥାର ମୂଳଦୁଆ ଥିଲା, କିନ୍ତୁ ଆଜି ଏହା ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଇଛି କହିଲେ ଚଳେ। ଏହାର ସବୁଠୁ ବଡ଼ କାରଣ ହେଉଛି ଆର୍ଥିକ ଅବସ୍ଥା, ବ୍ୟକ୍ତିଗତ ସ୍ୱାଧୀନତା ଓ ମତ ପାର୍ଥକ୍ୟ। ଏଥିପାଇଁ ଲୋକମାନେ ସେମାନଙ୍କ ମିଳିତ ପରିବାରରୁ ନିଜକୁ ଅଲଗା କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ମୁଁ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ କହିବି, ଯାହାଙ୍କ ପରିବାରକୁ ପୃଥିବୀର ସବୁଠୁ ବଡ଼ ଯୌଥ ପରିବାର ଭାବରେ ଜଣାଯାଏ। ସୋ ଫ୍ରେଣ୍ଡସ୍, ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ହଠାତ୍ ଏହି ଦୃଶ୍ୟକୁ ଦେଖି ଭାବୁଥିବେ, ଏ କୌଣସି କଲେଜ କ୍ୟାଣ୍ଟିନ୍ କିମ୍ବା ହୋଟେଲ। ନା ଫ୍ରେଣ୍ଡସ୍, ଏହା କୌଣସି କ୍ୟାଣ୍ଟିନ୍ କି ହୋଟେଲ ନୁହେଁ। ଏମାନେ ସମସ୍ତେ ଏକ ବଡ଼ ପରିବାରର ସଦସ୍ୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବଡ଼ ପରିବାରଟି ଆମରି ଦେଶରେ ହିଁ ରହିଛି। ମିଜୋରାମର ରାଜଧାନୀ ଆଇଜଲ ଠାରୁ 62 କିଲୋମିଟର ଦୂରରେ ଅବସ୍ଥିତ ବଖଟୁଆଙ୍ଗ ଗ୍ରାମରେ ରହିଛି ବିଶ୍ୱର ସବୁଠୁ ବଡ଼ ପରିବାର। ଏହି ପରିବାରର ମୁଖ୍ୟଙ୍କ ନାମ ହେଉଛି ଜିଓନା ଚାନା। ଏହାଙ୍କ ବର୍ତ୍ତମାନ ବୟସ 75 ବର୍ଷ। ଜିଓନା ତାଙ୍କ ପିତାଙ୍କ ଦ୍ୱାରା ପ୍ରତିଷ୍ଠିତ ଖ୍ରୀଷ୍ଟିଆନ ଧର୍ମର ଚାନାପାଲର ମୁଖ୍ୟ ଅଟନ୍ତି। ଏହି ସମ୍ପ୍ରଦାୟ ବହୁ ବିବାହରେ ବିଶ୍ୱାସ କରେ। ତେଣୁ 75 ବର୍ଷୀୟ ଜିଓନାଙ୍କ 39ଟି ପତ୍ନୀ, 94ଟି ସନ୍ତାନ, 14ଟି ପୁତ୍ରବଧୂ, 33ଟି ନାତି ନାତୁଣୀ, ସର୍ବମୋଟ 180 ଜଣ। କିନ୍ତୁ ଶୁଣାଯାଉଛି, ଏହି ପରିବାରର ସଦସ୍ୟଙ୍କ ସଂଖ୍ୟା ବର୍ତ୍ତମାନ 194ରୁ ଅଧିକ ହୋଇଗଲାଣି। ଆଶ୍ଚର୍ଯ୍ୟର କଥା, 75 ବର୍ଷ ବୟସରେ ବି ସେ ନିଜକୁ ଫିଟ୍ ମନେ କରନ୍ତି। ଗାଁର ମହିଳା ଯାହାକୁ ସେ ପସନ୍ଦ କରନ୍ତି, ତାଙ୍କୁ ବିବାହ ପାଇଁ ଇଚ୍ଛା ଦେଖାଇବାକୁ ଏକ ଚିଠି ପଠାନ୍ତି। ନିଜ ପତ୍ନୀ କିମ୍ବା ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରେ ସମ୍ପର୍କ ପାଇଁ ପ୍ରସ୍ତାବ ପଠାନ୍ତି। ଯଦି ମହିଳାଟି ରାଜି ହୁଏ, ତେବେ ସେ ତାଙ୍କ ସହ ବିବାହ କରିବାକୁ ପ୍ରସ୍ତୁତ ହୁଅନ୍ତି। ଜିଓନା ତାଙ୍କ ପରିବାରର ସବୁଠାରୁ ବିଶେଷ ବ୍ୟକ୍ତି। ସେ ରହୁଥିବା ଗାଁର ଏକ ବଡ଼ ଅଂଶ ତାଙ୍କର ଅଟେ। ସେଥିପାଇଁ ସେ ଜଣେ ରାଜା ପରି ବାସ କରନ୍ତି। ଏହା ବ୍ୟତୀତ ମିଜୋରାମର ବଖଟୁଆଙ୍ଗ ଗାଁର ପାହାଡ଼ ଉପରେ ତାଙ୍କର ଏକ ବିରାଟ ଚାରି ମହଲା ବିଶିଷ୍ଟ ଘର ଅଛି, ଯେଉଁଥିରେ 100ଟି ରୁମ୍ ଅଛି। ପ୍ରତ୍ୟେକ ପତ୍ନୀ ଏବଂ ତାଙ୍କ ପିଲାମାନଙ୍କୁ ଅଲଗା କୋଠରୀ ଦିଆଯାଏ। ଯଦି ପିଲାମାନେ ବଡ଼ ହୁଅନ୍ତି ଏବଂ ସେମାନେ ବିବାହ କରନ୍ତି, ତେବେ ସେମାନଙ୍କୁ ମଧ୍ୟ ଏକ ଅଲଗା କୋଠରୀ ଦିଆଯାଏ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପରିବାରର ଲୋକେ ରୋଷେଇ ପାଇଁ ପ୍ରତିଦିନ 100 କିଲୋ ଚାଉଳ, 60 କିଲୋ ଆଳୁ, 39ଟି ଚିକେନ୍ ଓ 490ଟି ଅଣ୍ଡା ଯୋଗାଡ଼ କରିଥାନ୍ତି। ଘରର ଅଧିକାଂଶ ପୁରୁଷମାନେ କାର୍ପେଣ୍ଟ୍ରି କାମ କରନ୍ତି। ଏମାନଙ୍କର ଏକ କାର୍ପେଣ୍ଟ୍ରି ୱାର୍କସପ୍ ମଧ୍ୟ ରହିଛି। ମହିଳାମାନେ ବିଶେଷ କରି ଚାଷ କାର୍ଯ୍ୟ କରିଥାନ୍ତି। ପରିବାରର ସଦସ୍ୟଙ୍କୁ ମନେ ରଖିବା ପାଇଁ ଏମାନଙ୍କର ଡେଟାକୁ କମ୍ପ୍ୟୁଟରରେ ସେଭ୍ କରାଯାଏ। ଆଉ ଏହି କାମ ତାଙ୍କର ଜଣେ ପୁତ୍ର କରିଥାନ୍ତି। ଜିଓନାଙ୍କ ଦ୍ୱାରା ନିର୍ମିତ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟରେ ଯେତେ ସବୁ ପିଲାମାନଙ୍କୁ ଦେଖୁଛନ୍ତି, ଏମାନେ ସମସ୍ତେ ଜିଓନାଙ୍କ ସନ୍ତାନ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିଓନାଙ୍କ ସାନ ଭାଇ ହୋଇଥିବା ବେଳେ ବଡ଼ ପିଲାମାନେ ଏବଂ କିଛି ପତ୍ନୀ ଏହି ବିଦ୍ୟାଳୟର ଶିକ୍ଷକ ଅଟନ୍ତି। ସମ୍ପୂର୍ଣ୍ଣ ପରିବାର ସାମରିକ ଅନୁଶାସନ ଶିବିର ପରି ଚାଲିଥାଏ। ଏତେ ବଡ଼ ପରିବାର ହୋଇ ବି ସମସ୍ତଙ୍କ ଭିତରେ ଏକତା ଦେଖାଯାଇଥାଏ। ଘରର ସମସ୍ତ କାମକୁ ଏମାନେ ମିଳିମିଶି କରନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିଦେବେ। ମୁଁ ଫେରିବି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।